ଜୟ ଜଗନ୍ନାଥ। କହିବେ ଜନତା, ଶୁଣିବେ ସରକାର। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଯେ ଆମ ପାଖରେ ଗୋଟେ ଅଭିଯୋଗ ହେଇଥିଲା, ଉତ୍ତରାର ଜଣେ କ୍ୟାନ୍ସର ପୀଡ଼ିତରେ ଅଛନ୍ତି, ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ସ୍ତ୍ରୀ ଗୋଟେ ଘରୋଇ ଠାକୁର ସେବା କରି 2-4 ହଜାର ପାଏ। ସେଥିରେ ତା ପୁଅ ପାଠ ପଢ଼ିବା, ପରିବାର ଚଳିବା, ସ୍ୱାମୀଙ୍କ ଔଷଧ କିଣିବା କଷ୍ଟକର। ତେଣୁ ସେ ଯେତିକି ତାଙ୍କର କାର୍ଡ଼ ମାଧ୍ୟମରେ ଥିଲା, ଚିକିତ୍ସା ସ୍ୱାମୀର କଲେ, ଆଉ କରିବା ସମ୍ଭବପର ନାହିଁ। ତେଣୁ ଏଇ ଅଭିଯୋଗଟି ଯେତେବେଳେ ଆସିଥିଲା, ଆମେ ତାଙ୍କ ପାଖରେ ଆସି ପହଞ୍ଚିଛୁ ଆଉ ତାଙ୍କ ସମସ୍ୟାକୁ ବୁଝିବା ଆଉ ସରକାର ତାପରେ ଗୋଟେ ଗୁରୁତ୍ୱ ଦେବେ, କିଛି ସମାଜସେବୀ ମଧ୍ୟ ସାହାଯ୍ୟର ହାତ ବଢ଼େଇବେ, ସେ କେମିତି ରୋଗମୁକ୍ତ ହେବେ ତାଙ୍କ ସ୍ୱାମୀ, ତାଙ୍କୁ ପଚାରିବା। ଆପଣଙ୍କ ଯେଉଁ ସ୍ୱାମୀ କେତେ ବର୍ଷ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି? 2 ବର୍ଷ, 2.5 ବର୍ଷ ହବ। ଯେ ଆପଣ ସ୍ୱାମୀଙ୍କ ଚିକିତ୍ସା କ'ଣ କରିଥିଲେ, କେମିତି? ହଉଛି କାର୍ଡ଼ରେ ପଇସା ଥିଲା, ପଇସା ହଉଛି ସରିଗଲା। ଆଉ ଯାହା ପାଖରେ ଥିଲା ବି ସରିଗଲା, 8-10 ଲକ୍ଷ। ଆପଣ ସ୍ୱାମୀ କ'ଣ କରୁଥିଲେ ଆପଣ? ଡ୍ରାଇଭର। ଡ୍ରାଇଭର ଥିଲେ। କିନ୍ତୁ ଆପଣ ସମ୍ପତ୍ତି ବାଡ଼ି କ'ଣ ଅଛି? ନାଇଁ, କିଛି। କିଛି ନାହିଁ। ଆପଣ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି, ପୁଅଟି ପାଠ ପଢ଼ିବା ପାଇଁ ଅସୁବିଧା। ଆଜ୍ଞା। ଏ ନେଇ ଆପଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି? ଯେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଯୋଜନାରେ ଯେଉଁ ଅଛି ସ୍ୱାସ୍ଥ୍ୟ ସେବା, ସରକାର ତରଫରୁ ଯେତିକି ସାହାଯ୍ୟ ପାଇଲେ, ଆଉ ଆବଶ୍ୟକ ଥିଲା, ସରକାର ସାହାଯ୍ୟ ପାଇନାହାନ୍ତି। ଆଜ୍ଞା। ଏବେ କ'ଣ କହିବେ ଆପଣ? କେଉଁ ହିସାବରେ ସ୍ୱାମୀକି ଚିକିତ୍ସା କରିବେ? କିଛି ପଇସା ନିହାତି ଆବଶ୍ୟକ। ଯୋଉଠିକି ଯିବେ ବି କିଛି ଆର୍ଥିକ ସାହାଯ୍ୟ ଦରକାର, କାହିଁକିନା ଗାଡ଼ି ମଟରରେ ଗଲେ ମଧ୍ୟ ପଇସା ଦରକାର। ତ ଆପଣଙ୍କ ପାଖରେ ନାହିଁ। ଆପଣ କହିବା କଥା, ଗୋଟେ ଘରୋଇ ମନ୍ଦିରରେ ପୂଜା କରେ, ଯେ 2-4 ହଜାର ମାସକୁ ପାଏ, ଯାଇ ଭୁବନେଶ୍ୱର ଗାଁକୁ ମଧ୍ୟ ଯାଇ ପୂଜା କରିବାକୁ ପଡ଼େ। କିନ୍ତୁ ସ୍ୱାମୀଙ୍କୁ ଔଷଧ ଦେବା କଷ୍ଟକର ଏବଂ ପୁଅଟି ପାଠ ପଢ଼ିବା କଷ୍ଟକର। କ'ଣ କହିବେ ରାଜ୍ୟ ସରକାର, କିଛି ସମାଜସେବୀ, କ'ଣ କହିବେ ଆପଣ? ଆର୍ଥିକ ଅବସ୍ଥା ଖରାପ, ଆଉ ପଇସା ଟିକେ ସହଯୋଗ କରନ୍ତୁ ଲୋକଙ୍କ। ଏହା ଦେଖିଲେ ତ, ତାଙ୍କ ସ୍ୱାମୀ ଜଣେ କ୍ୟାନ୍ସର ପୀଡ଼ିତ, ତାଙ୍କର କୌଣସି ଆର୍ଥିକ ଇନକମ୍ ନାହିଁ। ଆଉ ଯାହାକି ସ୍ୱାମୀଙ୍କ ଔଷଧ କିଣିବେ, ପିଲାକୁ ପାଠ ପଢ଼ିବେ, ନିଜେ ଚଳିବେ, ଆଉ ସ୍ୱାମୀକି ଯେଉଁ ଯେଉଁ ମେଡ଼ିକାଲକୁ ଯିବେ, ତାଙ୍କ ପାଇଁ ମଧ୍ୟ ପଇସା ଦରକାର ଗାଡ଼ି ମଟର ନେଇକି ଯିବାକୁ। ତ ନାହିଁ। କିଛି ସମାଜସେବୀ, ରାଜ୍ୟ ସରକାର, ଆମ ଯେଉଁ ତହସିଲଦାର ଅଛନ୍ତି, କଲେକ୍ଟର ଅଛନ୍ତି, କିଛି କିଛି ତାଙ୍କୁ ଯଦି ସାହାଯ୍ୟ କରନ୍ତେ, ତାଙ୍କର ପିଲାର ପାଠ ପଢ଼ିବା ସହିତ ସ୍ୱାମୀର ଔଷଧପତ୍ର ଖର୍ଚ୍ଚ, ଏସବୁ ସୁବିଧା ହେଇପାରନ୍ତା। ଏ ଭିଡ଼ିଓଟି ଦେଖିଲା ପରେ ସମାଜସେବୀ ଆସି ପହଞ୍ଚିବେ। ଆମେ ତାଙ୍କ ନମ୍ବର ବି କହୁଛୁ, ତାଙ୍କ ପାଖରେ ପହଞ୍ଚିବେ ଆଉ ତାଙ୍କୁ କିଛି ସାହାଯ୍ୟ କରିବେ। ଆପଣଙ୍କ ଟେଲିଫୋନ୍ ନମ୍ବର କେତେ? ଟେଲିଫୋନ୍ ନମ୍ବର କୁହନ୍ତୁ। କୁହ, ଟେଲିଫୋନ୍ ନମ୍ବର କ'ଣ ତୁମର ଅଛି? 78150 69439. ଆପଣ ଟେଲିଫୋନ୍ ନମ୍ବର। ଯେ ଆପଣ ରହୁଛନ୍ତି, ଏଇ ଯେଉଁ ଅସ୍ଥାୟୀ ହିସାବରେ ଆପଣ ଏଠି ରହୁଛନ୍ତି, ଗାଡ଼ି ଚଲାଉଥିଲେ, ଠିକଣା? ଉତ୍ତରା କୁବା, ଡେଲ୍ଟା ଏଫ୍ ସି। ବେଶୀ ପାଖ। ଆଜ୍ଞା, ଏଇ ନମ୍ବରରେ ଆପଣ ଯୋଗାଯୋଗ କରିବେ। ଯୋଗାଯୋଗ କଲା ପରେ ସେମାନଙ୍କୁ କିଛି ସାହାଯ୍ୟର ହାତ ବଢ଼େଇବେ ଏବଂ ରାଜ୍ୟ ସରକାର ଗୋଟେ ଗୁରୁତ୍ୱର ନେବେ। ଏ ଯେଉଁ କ୍ୟାନ୍ସର ପୀଡ଼ିତ ଲୋକକୁ କିଛି ସାହାଯ୍ୟ କଲେ ଆମେ ସମାଜସେବୀ ଖୁସି ହେବୁ। ନମସ୍କାର।